जय जगन्नाथ। जगन्नाथ स्वामी नयन पथगामी भवतु मे। पिलामने आजी आमे रथयात्रा उपरे आलोचना करिबा एवं तापरे रचना मध्य लेखिबा। रथयात्रा रो अर्थ कौन, यह केउठी पालन करा जाए, केउ ठाकुरंकर रथयात्रा हुए, ता विषय आज आमे आलोचना करिबा। प्रथमे उपक्रम। रथरे बसी तीनी ठाकुर यात्रा करुथिबारु एहाकु रथयात्रा कुहाଯାଏ। माउसी मा गुंडीचा देवीଙ୍କ घरକୁ तीनी ठाकुर जगन्नाथ, बलभद्र ଓ ଦେବୀ ସୁଭଦ୍ରା ଯାତ୍ରା କରୁଥିବାରୁ ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରାଯାଏ। କିନ୍ତୁ ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ହଁ ପିଲାମାନେ, ପୁରୀରେ ଯେଉଁଭଳି ଭାବରେ ରଥଯାତ୍ରା ହୁଏ, ବିଶ୍ୱରେ କେଉଁଠି ହୁଏନି ଏପରି। ଏତେ ଲୋକ ସମାଗମ, ଏତେ ବଡ଼ ରଥ, ଏତେ ଆଡ଼ମ୍ବର, ଏତେ ପାଳନ ବିଧି କେଉଁଠି ନଥାଏ। ତେଣୁ ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ରଥଯାତ୍ରା ଉପରେ ଏକ ପୌରାଣିକ ତଥ୍ୟ ଅଛି, ତାହା ଆମେ ଜାଣିବା। ଇନ୍ଦ୍ରଦ୍ୟୁମ୍ନ ମହାରାଜା ପୁରୀ ମନ୍ଦିର ପ୍ରଥମେ ନିର୍ମାଣ କରାଇଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ଗୁଣ୍ଡିଚା। ତାଙ୍କରି ଅନୁରୋଧରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିର ତୋଳାଇ ରଥଯାତ୍ରା କରିଥିଲେ। ଆଗେ ହରିଜନମାନେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିପାରୁନଥିଲେ। ସେମାନେ ବାହାରେ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ଏହି ରଥଯାତ୍ରା କରାଇଥିବା କଥା ଲୋକମୁଖରୁ ଶୁଣାଯାଏ। ହଁ ପିଲାମାନେ, ଆଗରୁ ଛୁଆଁ ଅଛୁଆଁ ଭେଦଭାବ, ଛୋଟ ବଡ଼, ନୀଚ ଜାତି, ଉଚ୍ଚ ଜାତି, ଏସବୁର ବହୁତ ବିଚାର ଥିଲା। ଆଉ ସେ ଅଛୁଆଁ ଅଛବ ଜାତିମାନଙ୍କ ମନରେ ବହୁତ ଦୁଃଖ ଥିଲା ହରିଜନମାନଙ୍କର। ତେଣୁ ଠାକୁର କେମିତି ଠାକୁରଙ୍କୁ ସମସ୍ତେ ଦେଖିପାରିବେ, ସମସ୍ତେ ଆନନ୍ଦିତ ହୋଇପାରିବେ, ଆଉ ମଧ୍ୟ ବାହାରେ ଯେଉଁ ରୋଗୀ, ବୃଦ୍ଧ ଏମାନେ ସବୁ ରହୁଥିଲେ, ଦୂର ଦୂରାନ୍ତରରୁ ରହୁଥିଲେ, ଆସିପାରୁନଥିଲେ, ସେମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ ଏର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିପରି ରଥଯାତ୍ରାର ବ୍ୟବସ୍ଥା କରାଯାଇଥିଲା। ଏବେ ଆମେ ଆସିବା ବର୍ଣ୍ଣନା। ରଥଯାତ୍ରା ଦିନ କ'ଣ କ'ଣ ହୁଏ? ଏହି ଯାତ୍ରାଟି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୁଏ। ଏହି ଦିନକୁ ଗୁଣ୍ଡିଚା ଦିନ ମଧ୍ୟ କୁହାଯାଏ। ଆଗରୁ ଏବେ ପଢ଼ିକି ଆସିଛ ଉପକ୍ରମରେ, ମା ଗୁଣ୍ଡିଚା ମନ୍ଦିରକୁ ଯାଉଥିବାରୁ ଗୁଣ୍ଡିଚା ଯାତ୍ରା। ତେଣୁ ଏ ଦିନକୁ ଗୁଣ୍ଡିଚା ଦିନ ମଧ୍ୟ କୁହାଯାଏ। ଠାକୁରମାନେ ପାଟମଟା ପ୍ରଭୃତି ପିନ୍ଧି ବଡ଼ ଦେଉଳରୁ ଶୁଭ ସମୟରେ ବାହାରି ପହଣ୍ଡି ହୋଇ ରଥ ଉପରେ ବସନ୍ତି। ଦେଖିଛ ପଣ୍ଡାମାନେ କେମିତି ଧରିକି ଝୁଲେଇ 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 ପହଣ୍ଡି କରିକି ନିଅନ୍ତି। ଏଥର କିନ୍ତୁ ବଳଭଦ୍ର ଆମର ଠାକୁର, ବଳିଆ ଠାକୁର କେମିତି ଗଡ଼ି ପଡ଼ିଥିଲେ, କିନ୍ତୁ ଏଇଟା ଠିକ୍ ନୁହେଁ। ପୁରୀର ଠାକୁର ରାଜା ରଥ ଆଗରେ ଝାଡ଼ୁ କରନ୍ତି, ଜଗନ୍ନାଥଙ୍କ ରଥ ଆଗରେ। ଏହାକୁ ଛେରା ପହଁରା କୁହାଯାଏ। ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୁଏ। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଆଦିରେ ଗଗନ ପବନ ମୁଖରିତ ହୁଏ। ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ, ସୁଭଦ୍ରାଙ୍କ ରଥକୁ ଦେବଦଳନ ଓ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ। ଆଗରେ ବଳଭଦ୍ରଙ୍କ ରଥ, ମଝିରେ ସୁଭଦ୍ରାଙ୍କ ରଥ ଓ ପଛରେ ଜଗନ୍ନାଥଙ୍କ ରଥ ଚାଲିଥାଏ। ଦି ଭାଇ ଭଉଣୀକୁ ମଝିରେ ରଖିଥାନ୍ତି। ଦେଖ କେତେ ତାଙ୍କ ଭଉଣୀକୁ ସୁରକ୍ଷିତ ରଖିଥାନ୍ତି। ସେଥିପାଇଁ ଆମର ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି କୁହାଯାଏ, ଓଡ଼ିଶାର ସଂସ୍କୃତିକୁ। କାରଣ ସବୁ ଭାଇମାନେ ଭଉଣୀଙ୍କ ପ୍ରତି ବହୁତ ସ୍ନେହଶୀଳ ଥାଆନ୍ତି। ଭଉଣୀର ଯେମିତି ଟିକେ କିଛି ଅସୁବିଧା ନ ହେବ, ସେଥିପାଇଁ ସବୁବେଳେ ସତର୍କ ଥାଆନ୍ତି, ସ୍ନେହଶୀଳ ଥାଆନ୍ତି, ଆଉ ଯତ୍ନଶୀଳ ମଧ୍ୟ ଥାଆନ୍ତି ଭାଇମାନେ। ତାପରେ
ସନ୍ଧ୍ୟା ସମୟକୁ ସବୁ ରଥ ଯାଇ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚେ। 3 ରଥଯାକ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲେ ସେବକମାନେ ଠାକୁରମାନଙ୍କୁ ଗୁଣ୍ଡିଚା ମନ୍ଦିରକୁ ନିଅନ୍ତି। ସେଠାରେ 9 ଦିନ ରହି ଦଶମୀ ଦିନ 3 ଠାକୁର ପୂର୍ବ ପରି ରଥରେ ବସି ବଡ଼ ଦେଉଳକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା ମଧ୍ୟ କୁହାଯାଏ। ଏହାପରେ ପିଲାମାନେ ଆମେ ରଥଯାତ୍ରା ସମୟରେ ସରକାରଙ୍କର ବ୍ୟବସ୍ଥା କ'ଣ କ'ଣ ସବୁ ହେଇଥାଏ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଓଡ଼ିଶା ସରକାର ରଥଯାତ୍ରା ଦିନକୁ ଛୁଟି ଘୋଷଣା କରିଥାନ୍ତି। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଅଫିସ ବନ୍ଦ ରୁହେ। କାହିଁକି? ସମସ୍ତେ ଯେମିତି ରଥଯାତ୍ରାକୁ ଦେଖିପାରିବେ, ଉପଭୋଗ କରିପାରିବେ, ଆନନ୍ଦ ନେଇପାରିବେ, ସେଥିପାଇଁ ଏ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। କାହିଁକି? ଆମର ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା। ତାପରେ କ'ଣ ହେଲା? ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅସ୍ଥାୟୀ ଚିକିତ୍ସାଳୟ ଖୋଲିବା ସହିତ ପାନୀୟ ଜଳର ସୁବ୍ୟବସ୍ଥା କରିଥାନ୍ତି। ପୋଲିସ ବିଭାଗ କ'ଣ ହେଇଥାଏ? ପୋଲିସ ବିଭାଗ ଶାନ୍ତି ଶୃଙ୍ଖଳା ଓ ଚୋରି ଡକାୟତି ପ୍ରତି ସତର୍କ ରୁହନ୍ତି। ହଜି ଯାଇଥିବା ବ୍ୟକ୍ତିମାନଙ୍କ ନାମ ଡାକବାଜି ଯନ୍ତ୍ରଗୁଡ଼ିକ ଅହରହ ଘୋଷଣା କରିଥାନ୍ତି। ଡାକବାଜି ଯନ୍ତ୍ର ଯେଉଁଟା ବଡ଼ ବଡ଼ ମାଇକ୍ରେ ବଡ଼ ବଡ଼ ଆବାଜରେ ଜୋର ଜୋର ଆବାଜରେ ଯେଉଁ କୁହନ୍ତି, ତାଙ୍କ ନାଁ କୁହନ୍ତି, ଏ ହଜିଯାଇଛି କି ଏଇଠି ଅଛି ଘୋଷଣା କଲେ ଲୋକମାନେ ଦୂରରେ ଥିଲେ ମଧ୍ୟ ଶୁଣିକି ସେହି ଜାଗାରେ ପହଞ୍ଚିକି ତାଙ୍କ ଲୋକଙ୍କୁ ନେଇପାରିବେ। ବାଲିଯାତ୍ରାରେ ବି ହୁଏ, ଦେଖିଛ, ଶୁଣିଛ, ସେଇଭଳି। ଦୂରଦର୍ଶନ ଓ ବେତାର ମାଧ୍ୟମରେ ରଥଯାତ୍ରାର କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। ସ୍ୱେଚ୍ଛାସେବୀମାନେ ନିରନ୍ତର ସେବା ପ୍ରଦାନ କରିଥାନ୍ତି। ଏହାଦ୍ୱାରା ଦେଶବ୍ୟାପୀ ଘରେ ଥାଇ 3 ଠାକୁରଙ୍କ ଦିବ୍ୟ ରୂପକୁ ଦର୍ଶନ କରିବା ସହ ରଥଯାତ୍ରାର ଆନନ୍ଦ ଉପଭୋଗ କରିପାରନ୍ତି। ବୁଝିପାରିଲ? ତୁମେମାନେ ଜାଣିଥିବ କେମିତି ଯେଉଁ ରୋଗୀ ସେବାରେ ପଢ଼ିଛ 7 କ୍ଲାସ୍, ଯେଉଁ 8 କ୍ଲାସ୍ରେ ତୁମେ ପିଲାମାନେ କେମିତି ସେ ଲେଖକ ରଥଯାତ୍ରା ସମୟରେ 2 ଥର ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରିଥିଲେ। ସେଇଭଳି ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରଥଯାତ୍ରା ସମୟରେ ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରୁଥିଲେ ବୋଲି ତୁମେ ବିଷୟରେ ପଢ଼ିଛ। ସେଇଭଳି ଏଇଭଳି ବହୁତ ସ୍ୱେଚ୍ଛାସେବକମାନେ ରଥଯାତ୍ରାରେ ସେବା ପ୍ରଦାନ କରନ୍ତି। ସ୍ୱେଚ୍ଛାସେବକ ଅର୍ଥ ଯିଏ ସ୍ୱଇଚ୍ଛା ଅର୍ଥ ସ୍ୱେଚ୍ଛା, ନିଜ ଇଚ୍ଛାରେ ଶ୍ରଦ୍ଧାରେ ଲୋକମାନଙ୍କ ପାଇଁ କିଛି ସେବା ପ୍ରଦାନ କରିବା ବା କାର୍ଯ୍ୟ କରିବା। ହେଲା, ଶେଷ କଥା, ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆମ ରାଜ୍ୟ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ସଂସ୍କୃତିକୁ ଜଗନ୍ନାଥଙ୍କ ସଂସ୍କୃତି କୁହାଯାଏ। କେବଳ ଦେବଦର୍ଶନ କରି ପୁଣ୍ୟ ଅର୍ଜନ କରିବା ଏହାର ଉଦ୍ଦେଶ୍ୟ ନୁହେଁ। ଅସ୍ପୃଶ୍ୟତା ନିବାରଣ ଏହାର ଅନ୍ତଃସ୍ୱର। ଖାଲି ଅସ୍ପୃଶ୍ୟତା ନିବାରଣ ନାହିଁ, ଛୋଟ ବଡ଼ ଉଚ୍ଚ ନିଚ ଧନୀ ଗରିବ ଏସବୁ ବାଛ ବିଚାର ନ ଉଠେଇବା ପାଇଁ। ଦେଖିଛ ଜଗନ୍ନାଥଙ୍କ ମନ୍ଦିରରେ ଅବଢ଼ା ଖାଇ କେମିତି ହାତ ଧୁଅନ୍ତିନି, ମୁଣ୍ଡରେ ହାତ ପୋଛିବା ଅର୍ଥ କ'ଣ? କେହି କାହାର ଯେମିତି ଅଇଁଠା ବୋଲି କିଛି ଜିନିଷ ନାହିଁ, ସେଟା ପ୍ରସାଦ ବୋଲି ଭାବିବା। ସେଠି ସମସ୍ତଙ୍କ ପାଇଁ ସେଇଟା ସମାନ, ଛୋଟ ବଡ଼ ଉଚ୍ଚ ନିଚ ସେଠି କାହାରି ଭେଦଭାବ ନଥାଏ, ସମସ୍ତେ ସମାନ। ଈଶ୍ୱରଙ୍କ ଦରବାରରେ ସବୁ ମଣିଷ ସମାନ। ଧନୀ ଦରିଦ୍ର, ଉଚ୍ଚ ନିଚ ଓ ଛୁଆଁଛୁଆଁ ଭେଦଭାବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଥରେ ପୁରୀର ପ୍ରସିଦ୍ଧ ରଥଯାତ୍ରା ଦର୍ଶନ କରି ଏହାର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଆଜି ପାଇଁ ପିଲାମାନେ ଏତିକି। ପୁଣି ତୁମମାନଙ୍କର ଅନୁରୋଧରେ କ'ଣ ଆବଶ୍ୟକ ମୋତେ ପୁଣି ଲେଖିଲେ ମୁଁ ନିଶ୍ଚୟ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସି ତୁମ ସହିତ ପୁଣି ଆଲୋଚନା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।